ଏବଂ ଆଜି ହୁଏତ ବିରୋଧୀ ଦଳ ବାଲା ଏ ଶହେ ଦିନର କାର୍ଯ୍ୟକ୍ରମକୁ ଦେଖିକି ସେମାନେ ତ ଇର୍ଷାନ୍ୱିତ ହେଉଛନ୍ତି ଏବଂ ଆମ ସରକାରକୁ ସେମାନେ ବିଭିନ୍ନ ପ୍ରକାରର ଆଜି ବଦନାମ କରିବା ପାଇଁ ଚକ୍ରାନ୍ତ କରିବା ପାଇଁ ମଧ୍ୟ ଛାଡ଼ୁନାହାନ୍ତି ନିର୍ବାଚନ ପୂର୍ବରୁ ଯେତେବେଳେ ଆମର ବୁଦ୍ଧିଜୀବୀମାନେ ଘୋଷଣାପତ୍ରରେ ଘୋଷଣା କରିଥିଲେ ଯେ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସଙ୍କଳ୍ପ ନେଇକି ଘୋଷଣାପତ୍ର ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିଥିଲେ ଆଉ ତାକୁ ଆଧାର କରିକିରି ନିଜେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିକିରି ଓଡ଼ିଶାରେ ଆସିକି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର କଥା ନିବେଦନ କରିକିରି ସେ କହିଥିଲେ ତାହାକୁ ଓଡ଼ିଶାର ଲୋକମାନେ ବିଚାର କରିକିରି ସମର୍ଥନ ଦେଇଥିଲେ ଏବଂ ନୂଆ ଓଡ଼ିଶା ବା ଡବଲ୍ ଇଞ୍ଜିନ୍ର ସରକାର ମଧ୍ୟ ଆଜି ସେହି ଆଧାରରେ ପ୍ରତିଷ୍ଠା ଲାଭ କରିଛି ଏଠି ସରକାରଙ୍କର ଶହେ ଦିନର ସଫଳତା ଏବଂ ଶହେ ଦିନର ପୂର୍ତ୍ତି ପାଳନ ଯେତେବେଳେ ଆମେ ସବୁ ଜିଲ୍ଲାରେ ସବୁ ଅଞ୍ଚଳରେ ଏହାକୁ ପାଳନ କଲୁ ଆପଣମାନେ ଦେଖିଥିବେ ଏ ଶହେ ଦିନର କାର୍ଯ୍ୟକ୍ରମର ରୂପରେଖ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ଆମେ ପହଞ୍ଚାଇଛୁ ଏବଂ ଆଜି ହୁଏତ ବିରୋଧୀ ଦଳବାଲା ଏ ଶହେ ଦିନର କାର୍ଯ୍ୟକ୍ରମକୁ ଦେଖିକି ସେମାନେ ତ ଈଶାନ୍ୱିତ ହେଉଛନ୍ତି ଏବଂ ଆମ ସରକାରକୁ ସେମାନେ ବିଭିନ୍ନ ପ୍ରକାରର ଆଜି ବଦନାମ କରିବା ପାଇଁ ଚକ୍ରାନ୍ତ କରିବା ପାଇଁ ମଧ୍ୟ ଛାଡ଼ୁନାହାନ୍ତି ଏଣୁ ବିଗତ ଦିନରେ ଅନେକ ଘଟଣା ଘଟିଯାଇଛି ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆଜି ବିରୋଧୀ ଦଳବାଲା ହତସାହ ହୋଇଛନ୍ତି କାହିଁକି ନା ଗତ ଚବିଶ ବର୍ଷରେ ନିରନ୍ତର ଭାବରେ ଗୋଟିଏ ଦଳର ନେତୃତ୍ୱରେ ଯଦି ଚବିଶ ବର୍ଷର ଶାସନ ଚାଲିବ ଆଉ ସେ ରାଜ୍ୟରେ ଯଦି ପ୍ରଜାଙ୍କର ହାହାକାରର ଚିତ୍କାର ଆସିବ ସେଠି ना महिला सुरक्षा ना सेठ जुवक निजुक्ति ना आपंकर कुछ भावरे। बा, बा आधार करे करे से आप कृषक को संपूर्ण भाव में अधिकार मिलवा वह मूल को आधार कर जिते बड़े क्षति सौ चीज़ी ए कथा को विचार करवाई जात्महत्या कर प्रकार लंबा समय धरिकी जते बड़े अंतर्दयर कथा से विचार कले ना ये विचारधारे सरकार लोक न्याय दे पारे ना କେବଳ ସେଥିରେ ଗୋଟିଏ କଥା କଲେ ଯେ ଭୋଟ ବ୍ୟାଙ୍କ ନିର୍ମାଣ କରିବା ଭୋଟ ବ୍ୟାଙ୍କ ତିଆରି କରିବା ଭୋଟ୍ ବ୍ୟାଙ୍କ ତିଆରି କଲେ ବାସ୍ତବିକ ସମାଜରେ ଗରିବ ଲୋକମାନଙ୍କର ଉନ୍ନତି ବା ତାଙ୍କର କଲ୍ୟାଣ ହୁଏ ନାହିଁ ଏ କଥାକୁ ଦୂରଦୃଷ୍ଟି ସମ୍ପନ୍ନ ହୋଇକରି ବିଚାର କରି କାର୍ଯ୍ୟ କରିବା ଏ କଥାକୁ ନେଲେ ନାହିଁ ଆଉ ଆଜି ସମୟ ସେଇଥିପାଇଁ ଲୋକମାନେ ଆଜି ତାଙ୍କୁ ଏ ସରକାରଠୁ ଦୂରେଇ ଦେଲେ ନୂଆ ସରକାର ଆଣିଲେ ଏବଂ ଆଜି ସେହି ଅନ୍ତର୍ଦ୍ଦୟର ଆଧାରରେ ଆଜି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆଜି ଆମକୁ ଦାୟିତ୍ୱ ଦେଇଛନ୍ତି